ସବୁ ସମ୍ପର୍କ ମୂଳରେ ବିଶ୍ୱାସ ହିଁ ଥାଏ। ବିଶ୍ୱାସ ନଥିଲେ ସମ୍ପର୍କର ମୂଲ୍ୟ କିଛି ନଥାଏ। ତେବେ ପ୍ରଶ୍ନ ଏହା ଉଠୁଛି କି ବିଶ୍ୱାସ କାହା ଉପରେ କରିବା ଦରକାର? ୟାକୁ ବୁଝିବା ପାଇଁ ପ୍ରଥମେ ଆପଣଙ୍କୁ ଏହାକୁ ବୁଝିବାକୁ ପଡ଼ିବ। କୌଣସି ଜିନିଷକୁ ବାନ୍ଧିବାରେ କାମରେ ଲାଗୁଥିବା ଦଉଡ଼ି ଗୁନ୍ଥା ହୋଇଥାଏ କିପରି? ଆପଣ ଏହା ଲକ୍ଷ୍ୟ କରିଥିବେ। ପ୍ରଥମେ ଦଉଡ଼ିରେ 3ଟି ଡୋରି ଥାଏ, ଯାହାକୁ ପରସ୍ପର ମଧ୍ୟରେ ଗୁନ୍ଥା ଯାଇଥାଏ। ତାପରେ ଯାଇ ତାହା ଷ୍ଟ୍ରଙ୍ଗ ହୋଇଥାଏ। ଠିକ୍ ଏହିପରି ବିଶ୍ୱାସ ସାଥିରେ ମଧ୍ୟ ଏହା ହୋଇଥାଏ। ଯିଏ ଆପଣଙ୍କ ଜୀବନର ଏହି 3ଟି ଡୋରି ବା ଏହି 3ଟି କଥା ବିଷୟରେ ଜାଣିପାରିଥିବ, ତାହା ଉପରେ ଆପଣ ବିଶ୍ୱାସ କରନ୍ତୁ। ପ୍ରଥମେ ଆପଣଙ୍କ ହସ ପଛରେ ଥିବା ଦୁଃଖ, ଦ୍ୱିତୀୟ ଆପଣଙ୍କ ରାଗ ପଛରେ ଥିବା ଭଲ ପାଇବା, ଆଉ ତୃତୀୟ ଆପଣଙ୍କ ନୀରବ ରହିବା ପଛରେ କାରଣ। ଯିଏ 3ଟି କଥା ଜାଣିପାରୁଥିବ, ଆପଣ ତା ଉପରେ ବିଶ୍ୱାସ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।